କାଲି କେମିତି କଟୁଛି ଦେଖନ୍ତୁ। ଆଜି ଆମର ମା ସ୍କୁଲରେ ଗୋଟିଏ ମିଟିଂ ଅଛି। ସେହି ମିଟିଂ ସାରି ଆମେ ଗଲୁ ପ୍ରୋଗ୍ରାମରେ ମଧ୍ୟ ବସିଲୁ। ଦିଦି ଆମର ଗୀତ ଗାଇ ଗାଇ ବୁଲିଲେ, ସ୍ୱାଗତମ୍ ଜଣାଇ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ। ତାପରେ ଶଙ୍ଖଟିଏ ଫୁଙ୍କି ଦେଇ ମନ ଖୁସି କରିଦେଲେ। ଆମେ ଟିକେ ମଧ୍ୟ ଖୁସି ହୋଇ ନାଚିଦେଲୁ। ଆମେ ଗୀତରେ ନାଚି ମନ ଖୁସି ବି କରିଦେଲୁ। ତାପରେ ଦେଖନ୍ତୁ ସମସ୍ତେ ନାଚି ସାରିଲା ପରେ ରଙ୍ଗୋଲି ଟିକେ ପକେଇଲେ। ମୋ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ, ବାଏ ବାଏ। ଏବେ ମୋ ଡ୍ୟାନ୍ସଟି ଦେଖନ୍ତୁ।